ତ ଭିଉଅର୍ସ ମାନଙ୍କ ମନରେ ବହୁତ କିଛି କୋଶ୍ଚିନ୍ ଅଛି ଆଉ ମୋ ମନରେ ମଧ୍ୟ ବହୁତ କିଛି କୋଶ୍ଚିନ୍ ଅଛି। ଆଜି କ୍ଲିୟର କରିବା ପାଇଁ ମୁଁ ଭାଇଙ୍କୁ ଡାକିଛି। ଭାଇ, ଆପଣ ଯେଉଁ ଏତେ ଏତେ ସାରା ଛୁଆ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ପ୍ଲେସମେଣ୍ଟ ଦିଅନ୍ତି, ଆପଣ କିଛି ଷ୍ଟୁଡେଣ୍ଟ ମାନଙ୍କଠୁ ଚାର୍ଜେସ୍ ମାନେ ଚାର୍ଜେସ୍ କିଛି ନିଅନ୍ତି କି? Thank you, ଭଲ କୋଶ୍ଚିନ୍ଟା ପଚାରିଛ। ଦେଖନ୍ତୁ, ଗୋଟେ କଥା ହେଉଛି, ଏ ତ ନିହାତି କୋଶ୍ଚିନ୍ ମାନେ ମନରେ ଆସିବାଟା ନିହାତି। ନିହାତି, ଅବଭିୟସଲି, ଏତେ ଏତେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆପଣ ପ୍ଲେସମେଣ୍ଟ ଦେଉଛନ୍ତି। କାହିଁକିନା ଅଟୋମେଟିକ୍ ରହିବ। ହଁ, genuinely। କେମିତି ନା ଯଦି ଗୋଟେ ମଣିଷ ଏତେ ପ୍ଲେସମେଣ୍ଟ ହେଉଛି ନା, କିଛି ସାର୍ ଗୋଟେ ବଡ଼ ସାର୍ ହେଇଥିବେ, ତାଙ୍କର ବହୁତ ପିଲା ବହୁତ ବି କାମ କରୁଛନ୍ତି ଆଉ ବହୁତ ପଇସା ବି ଆସୁଥିବ। ଏଇଟା ତ ନିହାତି ରହିବ। ତାପରେ କିଛି ମାନେ ଲାଭ ନଥିଲେ କିଏ କେହି କାମ କରିବ? ତାପରେ ବିନା ସ୍ୱାର୍ଥରେ କିଏ ଏତେ କାମ କରିବ କି? କେହି କେହି କରିବେନି। କରିବେନି। ନିହାତି ମନରେ ଏଇଟା କୋଶ୍ଚିନ୍ ରହିବ। ଆଚ୍ଛା, ସେଇଟା ମୁଁ କ୍ଲିୟର କରିଦେବାକୁ ଚାହୁଁଛି। ମୁଁ ଫାର୍ଷ୍ଟ ଯେତେବେଳେ ଏତେ ଏଣ୍ଟ୍ରି କଲି ସ୍କିଲ୍ ଇଣ୍ଡିଆରେ, ପ୍ରଥମେ ଡିଡି ୟୁଜିକେରେ ପ୍ରୋଜେକ୍ଟରେ। ଡିଡିୟୁଜିକେ। ଡିଡି ୟୁଜିକେ, ଯେଉଁଥିରେ ଫ୍ରି ଅଫ୍ କଷ୍ଟ ପିଲାମାନଙ୍କୁ ଖାଇବା ପିଇବା ଦେବେ, ହଁ, ହଁ, ଜାଣିଛି। ମେଟେରିଆଲ ଦେବେ, ଟ୍ରେନିଂ ଦେବେ, ତାପରେ ନେଇକି ପ୍ଲେସମେଣ୍ଟ କରିବେ। ବେଳେ ବେଳେ ପିଲାଙ୍କ ପାଇଁ ମଧ୍ୟ ସେଣ୍ଟର ଟିକେଟ୍ କରେ, ମାନେ ଟିକେଟ୍ କରିକି ନେଇକି ଯିବ, ତାଙ୍କୁ ବି ଖାଇବା ପିଇବାକୁ ଦେଇକି ପ୍ଲେସମେଣ୍ଟ କରିବ। ଆଉ ଯେଉଁ ପ୍ଲେସମେଣ୍ଟ କରେ, ତାର ଯେଉଁ offer letter, salary, bank statement letter ଆଣିକି ଡିପୋଜିଟ୍ କଲା ପିଲାଙ୍କ ପରେ, ତାପରେ ଷ୍ଟାଇପେଣ୍ଡ ମିଳେ, ବୁଝିଲେ? ଏଇଟା ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼େ। କାରଣ ଗଭର୍ଣ୍ଣମେଣ୍ଟରୁ କ'ଣ ପ୍ରୋଜେକ୍ଟ ଯିଏ ଆଣିଥିବ ସେ ପେ କରେ। ଆମେ ତ ସାଲାରୀ କାମ କରୁଛୁ, ଆମେ କାହିଁ କରିବୁ? ଡିଡି ଜିଡି ପ୍ରୋଜେକ୍ଟ ମୁଁ ପ୍ରଥମେ ଟ୍ରେନରରେ କାମ କରୁଥିଲି, ତାପରେ ପିଏମ୍ କେ ଭି ଆସିଲି। ପିଏମ୍ କେ ଭି ଯେତେବେଳେ ଆସିଲି, ମୁଁ ପ୍ଲେସମେଣ୍ଟରେ କାମ କଲି। ମୁଁ ସେଇଠୁ ପ୍ଲେସମେଣ୍ଟର ଷ୍ଟାର୍ଟ କଲି। ତଥାପି ମୁଁ ବୋଲି ଯେମିତି ମୋ ସେଣ୍ଟର ମୁଁ କାମ କରୁଥିଲି, ସେମିତି ବହୁତ ମାନେ ଲୋକ ଅଲଗା ବହୁତ ସେଣ୍ଟର ବି ଥିଲା ଓଡ଼ିଶାରେ, କାମ କରୁଥିଲେ। ମୋର ଭଳିଆ ବହୁତ ମାନେ କାମ କରୁଥିଲେ, ମୋ ସାଙ୍ଗମାନେ, କଲିଗ୍ସ ମାନେ। ହେଲା, ତ ଗୋଟେ କଥା ହେଉଛି କି ସମସ୍ତେ ଯେହେତୁ ସେଣ୍ଟରରୁ ସେମାନେ ଦରମା ପାଆନ୍ତି, ତ ଏମାନେ ପିଲାଙ୍କର କୌଣସି ଜିନିଷ ଗୋଟେ ଟଙ୍କାଟା ପେ କରିପାରିବେ। ଏଇଟା କ୍ଲିୟର ହେଉଛି କି ମାନେ 1 ରୁପିଜ୍ ମୁଁ ନୁହେଁ, ଯେଉଁମାନେ ବି ଆମେ ପ୍ଲେସମେଣ୍ଟରେ କାମ କରୁଥିଲୁ ବା କେହି ବି କରୁଥିଲୁ, ଟଙ୍କାଟେ ସେମାନେ ନିଅନ୍ତି ନିଅନ୍ତି ନାହିଁ। କିନ୍ତୁ ଏବେ କ'ଣ ନା କୋଭିଡ଼ ପରଠୁ ପ୍ରାୟ ସେଣ୍ଟର ବନ୍ଦ ହେଇଗଲା, କିଛି ସେଣ୍ଟର ଚାଲିଛି। ଚାଲିଛି। ଏମିତିକି ଆଜି ମାନେ ଫ୍ରାଙ୍କଲି ମୁଁ କହିବାକୁ ଗଲେ, ବର୍ତ୍ତମାନ ମୁଁ ଯେଉଁ ସେଣ୍ଟର ଥିଲି, ସେ ସେଣ୍ଟର ମଧ୍ୟ ମୁଁ ଛାଡ଼ି ସାରିଛି। ହେଲା, ତ ଗୋଟେ କଥା ହେଉଛି, ସେଣ୍ଟର ଛାଡ଼ିକି ମୁଁ ଗୋଟେ କମ୍ପାନୀର କୋଅର୍ଡ଼ିନେଟର କାମ କରୁଛି। କଥା ହେଉଛି କି ଏଇ ଯେଉଁ ଜିନିଷଟାରେ କ'ଣ ହେଲା ନା, କମ୍ପାନୀରେ କିଛି ଦିନ କାମ ମାନେ ଏଇ ଯେଉଁ ପ୍ଲେସମେଣ୍ଟ ଆଉ ସ୍କିଲ୍ ଇଣ୍ଡିଆରେ ସେ କାମ କଲା ଭିତରେ ବହୁତ ଗୁଡ଼ିଏ କମ୍ପାନୀ ଚିହ୍ନା ହେଇଯାଇଛି, କିଛି କମ୍ପାନୀ ସହିତ ବଣ୍ଡିଙ୍ଗ ଭଲ ରହିଯାଇଛି। ଆଉ ଗୋଟେ କଥା ହେଉଛି କି ପିଲାମାନଙ୍କୁ ଯେଉଁମାନେ ଆମେ ପ୍ଲେସମେଣ୍ଟ କରିଥିଲୁ, ଆଚ୍ଛା ଆଚ୍ଛା ସେମାନେ ସେଣ୍ଟର ଥ୍ରୁରେ ଯାଇଥିଲେ, କିନ୍ତୁ କ'ଣ ହେଲା ନା ଆମେ ତାକୁ ପ୍ଲେସମେଣ୍ଟ କରିଥିଲୁ, ସେମାନେ ଆମ କନେକ୍ଟେଡ଼ ରହିଯାଇଛନ୍ତି, ଯେଉଁଥିପାଇଁ କି ଆମେ ଆମକୁ ମଧ୍ୟ ସେମାନେ ଇଏ କରିକି ଛାଡ଼ି ପାରୁନାହାନ୍ତି କି ଆମ ରେଫରେନ୍ସ ସେମାନେ ଯିବାକୁ ଚାହୁଁଛନ୍ତି। ତ ଗୋଟେ ଜିନିଷ ହେଉଛି କି ସେଇଟା ବନ୍ଦ ହେଲା ପରେ ମଧ୍ୟ ସେ କଣ୍ଟିନ୍ୟୁ ଏ କାମଟା ଚାଲିଛି। କରିବାକୁ ବାଧ୍ୟ ହେଉଛି। ଏମିତି ଗୋଟେ ସିଚୁଏସନ୍ ଆସୁଛି, କଲ୍ ଆସୁଛି, ପିଲାମାନଙ୍କର ଏତିକି ରିକ୍ୱେଷ୍ଟ ହେଉଛି, ଯୋଉଠି ନା କୋଉଠି ନା ତାଙ୍କ ପାଇଁ କିଛି ନା କିଛି ଗୋଟେ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ କୌଣସି ପିଲାଙ୍କଠୁ କିନ୍ତୁ ଟଙ୍କାଟେ ନିଏନି। ଯାହା ହଉ, ମୋ ମନରେ କୋଶ୍ଚିନ୍ଟା ଆପଣ କ୍ଲିୟର କରିଦେଲେ। ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି ଭିଉଅର୍ସ, କି ମୋର ବି ଦିନେ କାମ ପଡ଼ିଥିଲା, ମୁଁ ଏଇ କିଶୋର ଭାଇଙ୍କ ପାଖକୁ ଯାଇଥିଲି। ମୁଁ ନିଜେ ଜବ୍ କରିବା ପାଇଁ ଯାଇନଥିଲି, ବଟ୍ ମୋର 7ରୁ 8 ଜଣ ସାଙ୍ଗ ମୋତେ କହିଥିଲେ ଯେ ଜବ୍ ଦରକାର ବୋଲି। ତେଣୁ ଭାଇଙ୍କ ପାଖକୁ ଯାଇଥିଲି। ଭୁବନେଶ୍ୱରରେ ଯେତେବେଳେ ଭାଇଙ୍କର ସେଣ୍ଟର ଚାଲିଥିଲା, ଭାଇଙ୍କ ପାଖକୁ ଯାଇଥିଲି ଏବଂ ସେ 7ରୁ 8 ପିଲା ନୁହେଁ, ସେ 7ରୁ 8 ବଦଳରେ 16 ପିଲା ପାଖାପାଖି, 17 ପିଲା ପାଖାପାଖି ଜବ୍ ପାଇସାରିଛନ୍ତି ଅଲରେଡ଼ି ଭାଇଙ୍କ ଥ୍ରୁରେ କେବଳ।